राजधानी रे दुर्बृत्तक आतंक राज बीज बजारे युवकंकु गोड़े गोड़े हाणिले दुर्बृत्त। मंचेश्वर थाना चौकी श्रेणी युवकंकु हाणिले चारिजन दुर्बृत्त। तबे दुर्बृत्तक आक्रमण शिकार होइछंती जीवनज्योति महांती। दादाबटी नदेबारु ज्योतिंकु गोड़े गोड़े हाणिथिबा से अभियोग करिछंती। मंचेश्वर थाना रे लिखित अभियोग करिछंती जीवनज्योति। चारि अभियुक्तक भितरे जणे पुलिस मित्र सामिल। ମୁଁ ଚକି ଶ୍ରେଣୀ ଦୋକାନ ଦେଇଛି। ମୋତେ ଆଗରୁ ହଇରାଣ କରନ୍ତି, ଆସି ଖାଇନ୍ତି, ପଇସା ଦିଅନ୍ତିନି। ଗୁଡ଼ୁ, ଅନିଲି, ବଳିଆ, ସୁଜିତି ଏମାନେ ଆସନ୍ତି। ଆଉ ତିନି ଚାରି ଜଣ ଆସିଥିଲେ, ମୁଁ ତାଙ୍କ ନାଁ ଜାଣିନି। ସେମାନେ ଆସିଲେ ଖାଇବା ଦେବେ, ମୁଁ କହିଲି ଟିକେ ଲେଟ୍ ହେବ। ସେ କହିଲେ ଏବେ ବନେଇକି ଦେବୁ, ମୋ କଲର୍ ଫଲର୍ ଧରି ଭିଡ଼ାଭିଡ଼ି କଲେ, ମୁଁ କହିଲି ଟିକେ ଲେଟ୍ ହେବ। ମୋତେ ଖଣ୍ଡା ଆଣିଥିଲେ, ଖଣ୍ଡାରେ ହାଣିଲେ, ମୁଁ ଦୌଡ଼ିଲି, ମୁଁ ପିଠି ପଟକୁ ବି ଚାରିଶହ ଟଙ୍କା ପକେଇଲେ। ମୁଁ ତାଙ୍କୁ କହିଲି କ'ଣ ତାଙ୍କୁ ପେଲାପେଲି କଲି। ସେ କହିଲେ ପୋଲିସ, ମୁଁ କହିଲି କେସ୍ ଦେବି ଥାନାରେ। ମୋତେ କହିଲେ ମୁଁ ପୋଲିସ ମିତ୍ର ଅଛି, ତୁ ଯାଇକି ଯାହା କରିବା କଥା କହେ। ସେ ଗୋଟେ ବି ପୋଲିସ ମିତ୍ର ଅଛି, ସେମାନେ ପୋଲିସ ସାହାଯ୍ୟ ନେଇକି ଏତିକି ସବୁ ଜଣା। ପୋଲିସ ଗୋଟେ ସାହାଯ୍ୟ କରୁଥିଲେ, ପୋଲିସ ମିତ୍ର ଅଛନ୍ତି, ଆଉ ତାଙ୍କୁ ଆମେ କ'ଣ କହିବୁ? ଭୁବନେଶ୍ୱର ସର ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।